ସାଧନାର ପଥେ ସତ୍ୟବାଦୀ ବନବିଦ୍ୟାଳୟ। ଗୋଦାବରୀଶ ମିଶ୍ର। ଲେଖକଙ୍କ ପରିଚୟ। ପଣ୍ଡିତ ଗୋଦାବରୀଶ ମିଶ୍ର 1886-1956 ବାଣପୁରଠାରେ ତାଙ୍କର ଜନ୍ମ। ସତ୍ୟବାଦୀ ଜାତୀୟ ଯୁଗର ଅନ୍ୟତମ ବରେଣ୍ୟ ସ୍ରଷ୍ଟା ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ସେ ଏକାଧାରରେ ଜଣେ ବିଶିଷ୍ଟ କବି, ପ୍ରାବନ୍ଧିକ, ଔପନ୍ୟାସିକ, ନାଟ୍ୟକାର, ଗାଳ୍ପିକ, ଶିଶୁ ସାହିତ୍ୟିକ, ଅନୁବାଦକ, ଶିକ୍ଷାବିତ୍, ଦେଶସେବକ ଓ ପ୍ରଶାସକ ଥିଲେ। ସେ ଓଡ଼ିଆ କାବ୍ୟରାଜ୍ୟରେ ଜଣେ ଗାଥା କବିତାର ଜନକ। ତାଙ୍କ କବିତା ପୁସ୍ତକଗୁଡ଼ିକ ହେଉଛି ଆଲେଖିକା, କିଶଳୟ, ଗୀତାୟନ ଓ ନାଟକ। ଦୁଇଟି ହେଉଛି ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବ। ତାଙ୍କର ଆତ୍ମଜୀବନୀ, ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପୁସ୍ତକ ଲାଗି 1962 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟର ପ୍ରଖ୍ୟାତ ଶିକ୍ଷକ ସେ ଥିଲେ। ସେ ଅତୀତରେ ଓଡ଼ିଶାର ଶିକ୍ଷା ଓ ଅର୍ଥମନ୍ତ୍ରୀ ଥିଲେ। ଦେଶର ସେବାରେ ନିଜକୁ ଲଗାଇବା ଭଳି ଲୋକ ଗଢ଼ିବା ପାଇଁ ସତ୍ୟବାଦୀ ସ୍କୁଲର ପରିକଳ୍ପନା, ସ୍କୁଲରେ ତ୍ୟାଗ ଓ ସେବାର ଆଦର୍ଶରେ କାର୍ଯ୍ୟ କରିବାକୁ ଶିକ୍ଷକ ଯେପରି ଲୋଡ଼ା, ସ୍କୁଲର ବ୍ୟୟ ନିର୍ବାହ କରିବା ନିମନ୍ତେ ଅର୍ଥ ମଧ୍ୟ ସେହିପରି ଆବଶ୍ୟକ। ସେଥିପାଇଁ ଆମ ଯୋଜନାରେ 2 ଶ୍ରେଣୀର କର୍ମୀଙ୍କ ପାଇଁ ବ୍ୟବସ୍ଥା ଥିଲା। ଶିକ୍ଷକ ଓ ଉପାର୍ଜନକାରୀ। ଶିକ୍ଷକର ସ୍ଥାନକୁ ଉଚ୍ଚରେ ରଖାଯାଇଥିଲା। ସ୍ଥିର ହୋଇଥିଲା ଯେ ଆମ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟ ପ୍ରଥମେ 3 ବର୍ଷ ଶିକ୍ଷକତା କରିବେ ଓ ତାପରେ ଅର୍ଥ ଉପାର୍ଜନ କରି ଉପାର୍ଜିତ ଅର୍ଥର 5 ଭାଗରୁ ଭାଗେ ସାଧାରଣ ପାଣ୍ଠିକୁ ଦେବେ। କିନ୍ତୁ କାର୍ଯ୍ୟରେ ତାହା ହେଲା ନାହିଁ। ନୂଆ ନୂଆ କର୍ମୀ ଆସି ଯୋଗଦେଲେ ନାହିଁ। ମୁଁ ସତ୍ୟବାଦୀରେ ରହିବାର ପ୍ରଥମ ବର୍ଷକ ଭିତରେ 7-8 ଜଣଙ୍କ ପାଖକୁ ଯାଇଥିବି। କିଏ ହଠାତ୍ ନାହିଁ କଲେ, କିଏ ବା ପ୍ରସ୍ତାବ ଶୁଣି ପରେ ଚିଠି ଲେଖି ଜଣାଇଦେଲେ ଯେ ସତ୍ୟବାଦୀକୁ ଆସିପାରିବେ ନାହିଁ। ଫଳରେ 3 ବର୍ଷ ଶିକ୍ଷକ ହେବା କଳ୍ପନା ଛାଡ଼ିବାକୁ ପଡ଼ିଲା। ନୀଳକଣ୍ଠବାବୁ 3 ବର୍ଷ ପରେ ଗଲେ ନାହିଁ। ଶିକ୍ଷକତା ଶିକ୍ଷା କରିବା ନିମନ୍ତେ ମୋର ଯେ ବିଲାତ ଯିବାର ପ୍ରସ୍ତାବ ହୋଇଥିଲା, ମୁଁ ସତ୍ୟବାଦୀରେ ଆସି ରହିବା ପରେ ତାହା ସୁଦୂର ପରାହତ ହୋଇଗଲା। ମୁଁ ଶିକ୍ଷକତା କରିବା ଭିତରେ ଓକିଲାତି ପରୀକ୍ଷା ଦେଇ ପାସ୍ କରିବା ବାସନାକ୍ରମେ ଛାଡ଼ିଲି। ସେହିଠାରେ ଆଜୀବନ ମାଟି କାମୁଡ଼ି ପଡ଼ି ରହିବା କଥା ସ୍ଥିର ହେଲା। ମୁଁ ଦିନର କାମ ସାରି ସନ୍ଧ୍ୟାରେ ଶ୍ମଶାନରେ ଯାଇ ଏକା ବସେ। ଦିନେ କେଉଁଠାରେ ମୋ ଦେହ ପାଉଁଶରେ ମିଶିବ, ବସି ବସି ସେହି ସ୍ଥାନ ସ୍ଥିର କରେ। ଜୀବନର କର୍ମକ୍ଷେତ୍ରରେ ଆଖି ବୁଜିବା କଥା ଭାବିଲେ ପ୍ରାଣରେ ଅପୂର୍ବ ଆନନ୍ଦ ଆସେ। ଇଂରେଜୀରେ ଅଛି, ରୋମ୍ ସହର ଦିନକରେ ତିଆରି ହୋଇନଥିଲା। ସତ୍ୟବାଦୀ ସ୍କୁଲ ଦିନକୁ ଦିନ ହାତରେ ଗଢ଼ିବା ବେଳେ ସେ କଥାର ସତ୍ୟତା ଉପଲବ୍ଧି କରିବାକୁ ମୋତେ ବେଶ୍ ସୁଯୋଗ ମିଳିଲା। ସ୍କୁଲ ବେଳେ ଶିକ୍ଷକମାନେ ଶିକ୍ଷକ, ଛାତ୍ର ହିଁ ଛାତ୍ର। କିନ୍ତୁ ବଗିଚାରେ କୁଡ଼ି ହାଣିବା କିମ୍ବା ପାଣି ମଡ଼ାଇବା ବେଳେ ଶିକ୍ଷକ ଓ ଛାତ୍ର ଉଭୟେ କାନ୍ଧକୁ କାନ୍ଧ ପକାଇ ସହକର୍ମୀ ଭାବରେ କାମ କରୁଥିଲୁ। ସ୍କୁଲ ଘର ତିଆରି ଲାଗି ଆମେ ସମସ୍ତେ ମୁଣ୍ଡରେ ଇଟା ଚୂନ ବୋହିଛୁ।
ଘର ଝାଡ଼ୁ ଦେଇଛୁ। ଶିକ୍ଷିତ ଲୋକଙ୍କ ଦୃଷ୍ଟିରେ ଯେଉଁ ସବୁ କାମ ଘୃଣ୍ୟ ସେପରି ଅନେକ କାମ କରିଛୁ। ମଫସଲ ଗାଁମାନଙ୍କରୁ ନଡ଼ା, କାଠ, ପାଉଁଶ, କୁଲିଙ୍କ ପରି ବୋହି ଆଣିଛୁ। ଚାନ୍ଦା ପାଇଁ ଧନୀ ଲୋକଙ୍କ ଦ୍ୱାରସ୍ଥ ହୋଇଛୁ। ମୋଟା ବଗଡ଼ା ଖାଇଛୁ। ମାଟିରେ ଶୋଇଛୁ। ଖରା ବର୍ଷା ସହିଛୁ। ଏସବୁ ଯେତେବେଳେ ଯାହା କରିଛୁ ଅକାତରେ ହସି ହସି କରିଛୁ। ଦାରିଦ୍ର୍ୟ ଓ ସେବାକୁ ଆମେମାନେ ଜୀବନର ବ୍ରତ କରି ନେଇଥିଲୁ। M.A. ପାସ୍ କରିଥିବା ଶିକ୍ଷକମାନେ ମାସକୁ 30 ଟଙ୍କା ପାଉଥିଲେ। ମୁଁ କେବେ କଳ୍ପନା କରିନଥିଲି ଯେ ସାଧାରଣ ଚାକିରିରେ ବେତନ ଘାଟିକି ଘାଟି ଚଢ଼ିଲା ପରି ଆମର ମାସିକ ପାଉଣା ବଢ଼ିବ। ଅଥଚ ଏଣେ 30 ଟଙ୍କାରେ ମୋ ଘର ଚଳୁନାହିଁ। ସେଥିପାଇଁ ପ୍ରଥମେ ସାକ୍ଷୀଗୋପାଳ ମନ୍ଦିର ପାଣ୍ଠିରୁ ଓ ପରେ ପୁରୀ ବ୍ୟାଙ୍କରୁ କରଜ କରିବାକୁ ଲାଗିଲି। 2-3 ବର୍ଷ ପରେ କରଜର ପରିମାଣ 500 ଟଙ୍କା ଉପରେ ହୋଇଗଲା। ତହୁଁ ସ୍ଥିର ହେଲା ଯେ ଯେଉଁ ମାସରେ ଯେତେ ଖର୍ଚ୍ଚ ହେବ, ଖର୍ଚ୍ଚର ହିସାବ ଦେଇ ଆମ୍ଭେମାନେ ସ୍କୁଲ ପାଣ୍ଠିରୁ ଟଙ୍କା ନେବୁ। 2-4 ମାସ ଚଳିଲା ପରେ ସେ ପ୍ରକାର ପ୍ରଥା ଅସୁବିଧାଜନକ ହେଲା। ଶିକ୍ଷକମାନଙ୍କ ପାଉଣା ବିଷୟରେ କେତେ ପ୍ରକାର ବ୍ୟବସ୍ଥା ହୋଇ ସାରିଲା ପରେ 1916କୁ M.A. ପାସ୍ କରିଥିବା ଶିକ୍ଷକମାନଙ୍କ ପାଇଁ ମାସିକ 75 ଟଙ୍କା ଧାର୍ଯ୍ୟ ହେଲା। ସଙ୍ଗେ ସଙ୍ଗେ ନିୟମ ହେଲା ଯେ ପୈତୃକ ସମ୍ପତ୍ତି ଛଡ଼ା ବାକି ଯାହାର ଯାହା ବ୍ୟକ୍ତିଗତ ଆୟ ହେବ ସବୁ ସ୍କୁଲ ପାଣ୍ଠିକୁ ଯିବ। ସ୍କୁଲ ଚାଲିଲା। ଶିକ୍ଷକମାନେ ପ୍ରାଣପାତ କରି କାମ କଲେ। ପିଲାମାନେ ଏକ ପରିବାରର ପୁଅ ମନେକରି ଭାଇ ଭାଇ ପରି ଚଳିଲେ। ଅଭାବ ରହିଲା କେବଳ ବିଶ୍ୱବିଦ୍ୟାଳୟର ମଞ୍ଜୁରୀ। ସେତେବେଳେ ମନ୍ମଥକୃଷ୍ଣ ଦେବ ପୁରୀର କଲେକ୍ଟର। ଆକାରରେ ଦେଖିବାକୁ ସେ ପତଳା, ଡେଙ୍ଗା, ଶୁଖିଲା ମୁହଁ, ଅଳ୍ପକେ ଭାରି ଚିଡ଼ୁଥିଲେ। ତାହିରପୁର ଜମିଦାର ପରିବାରର କୁମାର ଶାନ୍ତିଶେଖରେଶ୍ୱର ରାୟ ସେ ସମୟରେ ପୁରୀରେ ରହୁଥିଲେ। ଓଡ଼ିଶା ରାଜନୀତି କ୍ଷେତ୍ରରେ ଖ୍ୟାତି ଅର୍ଜିବା ତାଙ୍କର ଅଭିପ୍ରାୟ ଥିଲା। ରତ୍ନାକର ନାମରେ ସେ ଖଣ୍ଡିଏ ଇଂରେଜୀ ସାପ୍ତାହିକ ଖବରକାଗଜ ବାହାର କରୁଥିଲେ। ମନ୍ମଥକୃଷ୍ଣ ଦେବ ତାଙ୍କୁ ଯେ କେବଳ ସାହାଯ୍ୟ ଦେଉଥିଲେ ତା ନୁହେଁ, ତାଙ୍କ କାଗଜରେ ବେନାମୀ ଭାବରେ ଲେଖାଲେଖି ମଧ୍ୟ କରୁଥିଲେ। ଗୋପବନ୍ଧୁ ବାବୁଙ୍କ ସଙ୍ଗେ ତାଙ୍କର ଭିତରେ ଭିତରେ ପଡ଼ୁ ନଥିଲା। ଯା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ପୁରୀ ଜିଲ୍ଲାର ସରକାରୀ ହାକିମମାନଙ୍କୁ କେହି କାମୁଡ଼ି ନଥିଲେ ସୁଦ୍ଧା ସେମାନେ ସତ୍ୟବାଦୀ ସ୍କୁଲ ନାଁକୁ ଭାରି ଡରୁଥିଲେ। ଲୋକଙ୍କ ଭିତରେ ସ୍କୁଲର ପ୍ରତିପତ୍ତି ଯେତିକି ବଢ଼ିଲା, ସରକାର ସେତିକି ତାକୁ ସନ୍ଦେହ ଦୃଷ୍ଟିରେ ଦେଖିଲେ। ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ମିଳିବା ପଛରେ ତାହା ହିଁ ହେଲା। ଗୋପବନ୍ଧୁ ବାବୁ ସାକ୍ଷୀଗୋପାଳରୁ କଲିକତା, କଲିକତାରୁ ପାଟଣା ଧାଇଁ ଧାଇଁ ତାଙ୍କ ଗୋଡ଼ରୁ ପାଣି ମଲା। କଲିକତା ଗଲେ। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କହନ୍ତି, ଆମେ କ'ଣ କରିବୁ? ବିହାର ଓଡ଼ିଶା ସରକାର ଯେ ଆପତ୍ତି କରୁଛନ୍ତି। ବିହାର ଓଡ଼ିଶା ସରକାରଙ୍କ ରାଜଧାନୀ ପାଟଣା। ପାଟଣାରେ ସରକାରୀ ହାକିମମାନେ କହନ୍ତି, ଏ ହେ, ଆମ ପାଖକୁ କାହିଁକି ଆସିଲ? କଲିକତା ବିଶ୍ୱବିଦ୍ୟାଳୟ ଗୋଳମାଳ କରୁଛି। ସେଠେଇ ଯାଇ ଧର। ମାସ ମାସ ଧରି ଏ ତାଙ୍କୁ ସେ ୟାଙ୍କୁ ଦେଖାଇବାରେ ଲାଗିଲେ। ଦକ୍ଷିଣାୟନରେ ଥିବା ସୂର୍ଯ୍ୟ ଦେବତା ଉତ୍ତରାୟଣକୁ ଯାଇ ପୁଣି ଫେରି ଦକ୍ଷିଣାୟନକୁ ଫେରିଲେ। କେତେ ଗ୍ରହ ଉପଗ୍ରହ ଅନନ୍ତ ପଥରେ କେତେ ଗତି କଲେ ତଥାପି ସତ୍ୟବାଦୀ ସ୍କୁଲ ମଞ୍ଜୁରୀ ବିଷୟରେ ଭିତିରି ରହସ୍ୟ ଚକେ କିମ୍ବା ଚାଖଣ୍ଡ ଉପରକୁ ବାହାରିଲା ନାହିଁ। ଏଣେ ସତ୍ୟବାଦୀ ସ୍କୁଲରେ ଘର ତିଆରି, ଗଛ ଲଗା, ପଢ଼ାପଢ଼ି ଚାଲିଥାଏ।
ପିଲା ଓ ଶିକ୍ଷକମାନେ ପୁରୀ ରଥଯାତ୍ରାରେ, ଘରପୋଡ଼ିରେ, ହଇଜା ପ୍ରଭୃତି ମହାମାରୀ ସମୟରେ ସ୍ୱେଚ୍ଛାସେବକ ହୋଇ କାମ କରୁଥାନ୍ତି। ପ୍ରଥମ ଶ୍ରେଣୀକୁ ଉଠିଲା ପରେ ଛାତ୍ରମାନେ ପଢ଼ି ଅନ୍ୟ ସ୍କୁଲରୁ ବାହାର ଛାତ୍ର ଭାବରେ ପରୀକ୍ଷା ଦିଅନ୍ତି। ସତ୍ୟବାଦୀ ସ୍କୁଲରୁ ପରୀକ୍ଷା ଦେଇ ହେବ କି ନାହିଁ ତା'ର ଅପେକ୍ଷା ନ ରଖି ଦୂରଦୂରାନ୍ତରରୁ ଲୋକେ ନିଜ ନିଜ ପିଲାଙ୍କୁ ପଠାଇବାକୁ ଲାଗିଲେ। ଚାରିଆଡ଼େ ଧାରଣା ହେଇଗଲା ଯେ ସତ୍ୟବାଦୀ ସ୍କୁଲରେ ପିଲାମାନେ ମଣିଷ ହେଉଛନ୍ତି। ତା ଫଳରେ ଓଡ଼ିଶାର ସବୁ ଅଞ୍ଚଳରୁ ପିଲା ତ ଆସିଲେ, ତା ଛଡ଼ା ଅନ୍ୟାନ୍ୟ ପ୍ରଦେଶରୁ ମଧ୍ୟ କେତେକ ଆସି ପହଞ୍ଚିଲେ। ବଡ଼ ବଡ଼ ସରକାରୀ କର୍ମଚାରୀ ଓ ରାଜା ଜମିଦାରଙ୍କ ପିଲାମାନେ ଆସି ନାମ ଲେଖାଇଲେ। ଛାତ୍ର ସଂଖ୍ୟା 500 ଉପରକୁ ଉଠିଲା। ଘର ଅଭାବରୁ ଗୋଟିଏ ଗୋଟିଏ କୋଠରୀରେ 10-12 ପିଲା ରହିଲେ। ଅନ୍ୟାନ୍ୟ ସ୍କୁଲ ତୁଳନାରେ ସତ୍ୟବାଦୀ ସ୍କୁଲରେ ପଢ଼ିବା ଯୋଗେ ସେମାନେ ନାନା କଷ୍ଟ ଭୋଗିଥିବେ। ଆଜି ସେମାନଙ୍କର ସେ କଥା ମନେ ପଡ଼ୁଥିବ। ସେ ସମୟର ପିଲାଙ୍କ ଭିତରୁ କେତେକ ବିଶିଷ୍ଟ ଲୋକ ବାହାରିଛନ୍ତି। ସେମାନେ ସମାଜରେ ଖ୍ୟାତି ଯେପରି ଲାଭ କରିଛନ୍ତି, ପାଣ୍ଡିତ୍ୟ ମଧ୍ୟ ସେହିପରି ଅର୍ଜିଛନ୍ତି। କେତେକ ବଡ଼ ବଡ଼ ସରକାରୀ ଚାକିରିରେ ଅଛନ୍ତି। 30 ବର୍ଷ ତଳର ସତ୍ୟବାଦୀ ସ୍କୁଲର କାର୍ଯ୍ୟକଳାପର ବିଚାରପତି ସେହିମାନେ। ଆମେ ଶିକ୍ଷକମାନେ ଯେ ତାଙ୍କର ଜୀବନ ଗଢ଼ିଛୁ, ସେମାନଙ୍କୁ ମଣିଷ କରିଛୁ, ମୁଁ ସେ କଥା କହିପାରିବି ନାହିଁ। କିନ୍ତୁ ସଭାରେ ବକ୍ତୃତା ଦେଲାବେଳେ କହିଛି ଯେ ସତ୍ୟବାଦୀ ସ୍କୁଲ ପିଲାଙ୍କ ମୁଣ୍ଡରେ ଗୋଟାଏ ଛାପ ମାରି ଦେଇଥିଲା। ସେଟା ମୋର ବକ୍ତୃତାର ଛଟା ବୋଲି ବୁଝିବାକୁ ହେବ। ସତ୍ୟବାଦୀରେ ଅନେକ ଅଭାବ ଥାଏ। ସେଠା ଛାତ୍ରାବାସର ନିୟମ ଖୁବ୍ କଡ଼ା। ପରିସ୍ରା କରିବାକୁ ଗଲେ କାହାରି ଜଣକର ଅନୁମତି ନେବାକୁ ହୁଏ। ପାନ ଖାଇବା, ବିଡ଼ି ସିଗାରେଟ ଟାଣିବା, ଗୁଡ଼ାଖୁରେ ଦାନ୍ତ ଘଷିବା ଛାତ୍ରାବାସ ମଧ୍ୟରେ ଚଳେ ନାହିଁ। ଏଥିମଧ୍ୟରୁ କୌଣସି କାର୍ଯ୍ୟ ଧରାପଡ଼ିଲେ କଠିନ ଦଣ୍ଡ ମିଳେ। ବେତ ମାଡ଼ରେ ପିଲାଙ୍କ ପିଠି ଫାଟିଯିବା ମୁଁ ଦେଖିଛି। ପିଲାମାନେ ଯେ ଅନୁକରଣଶୀଳ ପ୍ରାଣୀ, ସେ କଥା ଆମେମାନେ ଭୁଲି ଯାଇଥିଲୁ। ଫଳରେ ଶିକ୍ଷକମାନେ ଅବାଧରେ ପାନ ଖାଉଥିଲେ। ଧାଡ଼ି ହୋଇ 5-7 ଜଣ ବସି ଗୁଡ଼ାଖୁରେ ଦାନ୍ତ ଘଷୁଥିଲେ। ପିଲାଙ୍କ ଗୁଡ଼ାଖୁ ରହୁଥିଲା ଝାଡ଼ା ଫେରିବା ଜାଗାରେ, ଗଛ କୋରଡ଼ରେ। ସେଠାରେ ମଧ୍ୟ ତା'ର ନିସ୍ତାର ନଥିଲା। କାରଣ ବେଳେବେଳେ ଅନୁସନ୍ଧିତ୍ସୁ ଶିକ୍ଷକମାନଙ୍କର କର ତା ଦେହରେ ଯାଇ ବାଜୁଥିଲା। ପିଲାମାନଙ୍କ ପାନ ନିଶୀଥ କାଳରେ ଶିକ୍ଷକମାନେ ଘୁଙ୍ଗୁଡ଼ି ମାରୁଥିବା ସମୟରେ ପେଶି ହୋଇଯାଉଥିଲା। ସତ୍ୟବାଦୀ ସ୍କୁଲକୁ ଆଦରରେ ବନବିଦ୍ୟାଳୟ କୁହାଯାଉଥିଲା। କହିବାର କାରଣ ମଧ୍ୟ ଥିଲା, ସ୍କୁଲ ମାଇନର ଅବସ୍ଥାରେ ଥିଲାବେଳେ ତା' ପାଇଁ ଏକ ପ୍ରକାର ଚାଳଘର ତିଆରି ହୋଇଥିଲା। କିନ୍ତୁ ତାହା ଦିନେ ରାତିରେ ନିଆଁ ଲାଗି ପୋଡ଼ିଗଲା। ସେତେବେଳେ ସନ୍ଦେହ କରାଗଲା ଯେ କେହି ଜାଣିଶୁଣି ନିଆଁ ଲଗାଇ ଦେଇଛି। ସେ ଘଟଣା ସ୍କୁଲର ଇତିହାସରେ ଗାର ପଡ଼ି ରହିଲା। ନୀଳକଣ୍ଠବାବୁ ସାମାଜିକ ପ୍ରଥା ଭାଙ୍ଗି ନିଶ ରଖିଥିଲେ। ତାଙ୍କ ଦେଖାଦେଖି ହରିହରବାବୁ ଓ ଅନ୍ୟ କେତେକ ଶିକ୍ଷକ ମଧ୍ୟ ନିଶ ରଖିଲେ। କ୍ରମେ ପିଲାମାନେ ତାହା ଅନୁକରଣ କରି ବସିଲେ। କେତେକ ପିଲା ନିଶ ବଢ଼ାଇବା ଲାଗି ଖିଅର ହେଲେ। ଲେଉଟିଆ ଶାଗ କାଟିଲେ ବଢ଼େ, ନିଶ ବିଷୟରେ ବହୁ ଲୋକଙ୍କର ସେହି ଧାରଣା ଥିବାର ଦେଖାଯାଏ। ପିଲାମାନଙ୍କର ଯୌବନ ବିକାଶ ବେଳେ ନିଶ ନ ଉଠିଲେ ମନରେ ଶାନ୍ତି ଜନ୍ମେ ନାହିଁ। ସେ ଯାହାହେଉ, ନିଶ ରଖିବା ଫଳରେ ନୀଳକଣ୍ଠବାବୁ ସ୍କୁଲ ଉପରେ ସମାଜର କଟାକ୍ଷ ଆଣି ପକାଇଲେ। ପୁରୀ ଆଖପାଖ ଶାସନମାନଙ୍କରେ ହୁଲସ୍ଥୁଲ ପଡ଼ିଲା। ତାଙ୍କ ବାପାଙ୍କୁ ବ୍ରାହ୍ମଣ ସମାଜ ସଂଖୁଡ଼ି ସଭାରୁ ଉଠାଇ ଦେଲେ। ହରିହର ବାବୁଙ୍କ ବାପା ମଧ୍ୟ ଥରେ ଅଧେ ନିର୍ଯ୍ୟାତନା ସହିଲେ। ଜଳନ୍ତା ନିଆଁରେ ଆହୁତି ପଡ଼ିଲା। ନୀଳକଣ୍ଠବାବୁ ମୋ ନିଶ ନାମରେ ଏକ ପ୍ରବନ୍ଧ ଲେଖିଲେ। ଓଡ଼ିଶାର ପ୍ରଧାନ ସମାଜ ସଂସ୍କାରକ ବିଶ୍ୱନାଥ କର
ଉତ୍କଳ ସାହିତ୍ୟରେ ତାହା ଛପାଇଲେ। ଅନ୍ୟତମ ସମାଜ ସଂସ୍କାରକ ରାୟ ବାହାଦୁର ମଧୁସୂଦନ ରାଓ ସେ ପ୍ରବନ୍ଧର ପ୍ରଶଂସା କଲେ। ତାହା ପ୍ରକୃତରେ ଏକ ପଠନୀୟ ପ୍ରବନ୍ଧ। ତାହା ସମାଜ ସଂସ୍କାରକ ଦିଗ ଛାଡ଼ିଲେ ମଧ୍ୟ ସାହିତ୍ୟିକ ମୂଲ୍ୟ ଥିଲା। ସତ୍ୟବାଦୀ ସ୍କୁଲ ଚାରିପାଖ ବ୍ରାହ୍ମଣ ଶାସନମାନଙ୍କରେ ଧାରଣା ଜନ୍ମିଲା ଯେ ସେହି ସ୍କୁଲ ହିଁ ସବୁ ଅନିଷ୍ଟର ମୂଳ। ସେ ପ୍ରକାର ପରିସ୍ଥିତିରେ ସ୍କୁଲ ଘର ଅକସ୍ମାତ୍ ପୋଡ଼ିଗଲେ ମଧ୍ୟ କେହି ନିଆଁ ଲଗାଇ ଦେଇଥିବା ସନ୍ଦେହ ସ୍ୱାଭାବିକ। ସାକ୍ଷୀଗୋପାଳ ମନ୍ଦିରର ବକୁଳ ତମାଳବନ ପ୍ରସିଦ୍ଧ। ସ୍କୁଲ ଘର ପୋଡ଼ିଯିବା ସଙ୍ଗେ ସଙ୍ଗେ ଶିକ୍ଷକ ଓ ଛାତ୍ରମାନେ ହତୋତ୍ସାହ ନ ହୋଇ ବକୁଳ କୁଞ୍ଜମାନଙ୍କରେ କ୍ଲାସ ଆରମ୍ଭ କରିଦେଲେ। ପଢ଼ାପଢ଼ି ବେଶ୍ ଚାଲିଲା। ଜୀବନ୍ତ ଗଛଲତା ମେଳରେ ପିଲାମାନଙ୍କ ଜୀବନ ଜଡ଼ ଜଗତ ପ୍ରତି ସହାନୁଭୂତିରେ ଗଢ଼ା ହେବାକୁ ଲାଗିଲା। ପରିଦର୍ଶକମାନେ ତାହା ଦେଖିବାକୁ ଆସିଲେ। ଏପରିକି ବିଲାତରୁ ସୁଦ୍ଧା ଜଣେ ସ୍ୱାସ୍ଥ୍ୟ ବିଜ୍ଞାନବେତ୍ତା ଆସି ପହଞ୍ଚିଲେ। ମୁଁ ବକୁଳକୁଞ୍ଜ ତଳେ ଅନେକ ଦିନ ପଢ଼ାଇଛି। ଇଟା ଚୂନ କାନ୍ଥ ଅପେକ୍ଷା ଶ୍ୟାମଳ ପତ୍ରର ବେଷ୍ଟନୀ ପ୍ରାଣକୁ ଯେ ଶୀତଳ କରେ ତାହା ଅନୁଭବ କରିଛି। ପଢ଼ିଲା ବେଳେ ପିଲାଙ୍କ ମୁଣ୍ଡରେ ଉପରୁ ଗୋଟି ଗୋଟି ହୋଇ ବଉଳ ଫୁଲ ଝଡ଼ି ପଡ଼ୁଥାଏ। ଗଛ ଡାଳରେ ବସି କୋଇଲି ରାବୁଥାଏ। ନିର୍ମଳ ସ୍ୱଚ୍ଛ ସୁଗନ୍ଧ ମଳୟପତ୍ର ଫୁଲ ସବୁକୁ ସ୍ପର୍ଶ କରି ସନ ସନ ସ୍ୱରରେ ବହୁଥାଏ। ତୁମ୍ଭମାନଙ୍କୁ ଏତେ ସ୍ୱାଧୀନତା ଦେବା ଆମ ଇଚ୍ଛା ନୁହେଁ। ଆମେ ଅବଶ୍ୟ କିଛି ସ୍ଥିର ପ୍ରମାଣ ପାଇନାହୁଁ, କିନ୍ତୁ ଆମର ସନ୍ଦେହ ହେଉଛି ଯେ ତୁମେ ସବୁ କିଛି ଗୋଟାଏ ବଦ୍ମତଲବରେ ଏଠି ଆସି ଗୋଟାଏ ଆଡ୍ଡା ପକାଇଛ। ଏତେ ଏତେ ପାଠ ପଢ଼ିଛ, ଚାକିରି ବାକିରି କଲେ ବେଶ୍ ରୋଜଗାର କରନ୍ତ। ଏଠି ନ ଖାଇ ନ ପିଇ ଆସି ପଡ଼ିବାର କାରଣ କ'ଣ? କିଛି ସରକାରୀ ପଇସା ତମ ପେଟରେ ପଡ଼ୁ, ତେବେ ପିଠିରେ ବିଧା ବସାଇବାର ଆମକୁ ସୁବିଧା ହେବ। ତୁମ ଚୁଟିଟା ଆମ ହାତରେ ରହିବ। ସରକାରୀ ଅର୍ଥ ସାହାଯ୍ୟ ଗ୍ରହଣ ନ କରି ସୁଦ୍ଧା ଆମେମାନେ ସ୍କୁଲର ମଞ୍ଜୁରୀ ଉପଭୋଗ କରିବାକୁ ଲାଗିଲୁ। ମଞ୍ଜୁରୀ ମିଳିବା ଘଟଣାରେ ଗୋଟାଏ ବଡ଼ ଧରଣର ଉତ୍ସବ ହେଲା। ରମାବଲ୍ଲଭ ମିଶ୍ର କଲେକ୍ଟର ସେ ଉତ୍ସବର ସଭାପତି ହେଲେ। ତାଙ୍କ ନିର୍ଦ୍ଦେଶରେ ମହାମହୋପାଧ୍ୟାୟ ସଦାଶିବ ମିଶ୍ରଙ୍କୁ ନିମନ୍ତ୍ରଣ କରାଗଲା। ସେ ମଧ୍ୟ ଆସି ଯୋଗଦେଲେ। ସତ୍ୟବାଦୀ ସ୍କୁଲ ସାମାଜିକ ବିଭ୍ରାଟ ଘଟାଉଛି, ଏହି ଧାରଣ ଯୋଗେ ସେ ତାକୁ ବିଷଦୃଷ୍ଟିରେ ଦେଖୁଥିଲେ। ଗୋପବନ୍ଧୁ ବାବୁଙ୍କଠାରୁ ଆରମ୍ଭ କରି ଆମେମାନେ ସମସ୍ତେ ତାଙ୍କର ଛାତ୍ର। ଆମେ ସବୁ ତାଙ୍କ ପାଦତଳେ ମୁଣ୍ଡିଆ ମାରି ପ୍ରଣାମ କରିଥିଲୁ। ସେ ଆମମାନଙ୍କୁ କ୍ଷମା ଦେବେ। ବୋଧହୁଏ ସେହି ଘଟଣା ପରେ ନୀଳକଣ୍ଠବାବୁ ଓ ହରିହରବାବୁ ତାଙ୍କ ପାଟି ଉପର ନିଶ ସହିତ ପାଟି ତଳର ଦାଢ଼ି ଯୋଗ କଲେ। ମୁଁ ଗଲି ନାହିଁ। ମୁଁ ଦେଖିଲି ଯେ ନୀଳକଣ୍ଠବାବୁ ଓ ହରିହରବାବୁ ଦୁଧ ପିଇଲାବେଳେ ସରଟା ଛାଣି ହୋଇ ତାଙ୍କ ନିଶରେ ରହିଥାଏ। ନିଶ ଅଧେ ଇଞ୍ଚେ ଲମ୍ବା, ଦାଢ଼ି ଅଧଫୁଟକୁ ବଳିପାରେ। ମୋର ଭୟ ହେଲା, ଦାଢ଼ି ରଖିଲେ ସର ତ ନିଶରେ ଲାଗି ରହିବ, ଦୁଧତକ ହୁଏତ ଦାଢ଼ିରେ ରହିଯିବ। ଶବ୍ଦାର୍ଥ ନିର୍ବାହ ପରିଚାଳନା ସୁଦୂର ପରାହତ ବିଫଳ ବଗଡ଼ା ମୋଟା ଚାଉଳ ଅକାତରେ ନିର୍ଭୟରେ ପାଉଣା ପ୍ରାପ୍ୟ ଧନ ନିଶୀଥ ଅର୍ଦ୍ଧରାତ୍ରି କଟାକ୍ଷ ବିଷଦୃଷ୍ଟି ହୁଲସ୍ଥୁଲ ଚହଳ ଆହୁତି ଝାସ ତଦନ୍ତ ଅନୁସନ୍ଧାନ ତଦାରଖ ବିଚାର କାଠିକର କଷ୍ଟକର